ନମସ୍କାର ଦର୍ଶକ ବନ୍ଧୁ, ଆଜି ନିଶା ନିଜ ଜାଲରେ ନିଜେ ଫସି ଯାଇଛି। ଚୁମ୍କିର ସତକୁ ସାମ୍ନାକୁ ଆଣିବାକୁ ଏବଂ ରାମକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଏ ଦୁଇଟା ଯାକ ନିଶାର ପ୍ଲାନ୍ ପୁରା ବର୍ବାଦ ହେଇଗଲା। ହେଲେ ନିଶା ଚୁମ୍କିର ମାଇଁ ଉପରେ ନିଶ୍ଚୟ କିଛି ପ୍ରତିଶୋଧ ନେଇକି ହିଁ ରହିବ। ହଁ ଦର୍ଶକ ବନ୍ଧୁ, ଆଜି ନିଶା କହିବ ଜେଜେମାଙ୍କୁ, ଜବରଦସ୍ତି ତମେ ମୋତେ ଏ ଘରୁ ବାହାର କରିପାରିବନି। ତାପରେ ଜେଜେମା କହିବ, ହେ ଚୁପ୍ କର, ଆରେ ତୋ ପରି ଝିଅର ନା ଏ ଘରେ କିଛି ବି ସ୍ଥାନ ନାହିଁ, ଚାଲ ବାହାର ଏଠୁ। ଏହା କହି ସେଠୁ ସମସ୍ତେ ଚାଲିଯିବେ। ତାପରେ ଚୁମ୍କି କହିବ ନିଶାକୁ, ଲାଗୁଛି ଆଜିର ତୀରଟା ବୋଧେ ଫେଲ୍ ହେଇଗଲା, ଶତ୍ରୁ ଦେହରେ ନ ବାଜି ଓଲଟା ତୋ ଦେହରେ ଆସି ବାଜିଗଲା। ଗୋଟେ କଥା ଲୋକମାନେ କୁହନ୍ତି, ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରିବା କଥା ନୁହଁ, ସାପ କେତେବେଳେ ବି ଚୋଟ ମାରିଦେବ, ଏବେଠୁ ଟିକେ ସାବଧାନ ରହିବୁ। ଏହା କହି ଚୁମ୍କି ସେଠୁ ଚାଲିଯିବ। ତାପରେ ନିଶା ଆହୁରି ରାଗିଯିବ। ଦର୍ଶକ ବନ୍ଧୁ, ଚୁମ୍କି ଆଉ ରାମ ଉପରେ ନିଶାର ଖରାପ ପ୍ରଭାବ ନ ପଡ଼ୁ ବୋଲି ଯଶୋଦା ମା ଆଜି ଚୁମ୍କିର ମାଇଁକୁ ନିଶା ଦେଇଥିବା ଟଙ୍କା ଅପେକ୍ଷା ଡବଲ ଟଙ୍କା ଦେଇ ମିଛଟା ସତ ଆଉ ସତଟା ମିଛ ବୋଲି କହିବାକୁ କହିବ। ଯଶୋଦା ମାଙ୍କ କହିବା ଅନୁସାରେ ଚୁମ୍କିର ମାଇଁ ନିଶା ସାମ୍ନାରେ ସବୁ ସତ ଆଉ ମିଛ କହିଦେଲା। ହେଲେ ମାଇଁ ଏମିତି ସତ ମିଛ କହିଲା ଯେ ଚିକି ଚୁମ୍କିକୁ ଜାଣିବାରେ ସମସ୍ତଙ୍କ ପାଇଁ ମୁସ୍କିଲ ହେଇଗଲା। ତାହେଲେ ଦର୍ଶକ ବନ୍ଧୁ, ଆଜି ନିଶା ବହୁତ ରାଗିକି ଅଛି। ଏବେ ନିଶା କେଉଁ ମୁହୂର୍ତ୍ତରେ ବି ଭୁଲ ଡିସିସନ୍ ନେଇପାରେ।